ତୁ କଣ କରୁଛୁ? ଚାଉଳ ବାଛୁଛି କାମ କଲେ ତ ତତେ ଦେଖା ଯାଉନି। ମୁଁ ଚାଉଳ ବାଛୁଛି। ଆଉ ବୋଉ, ତୁ ତ ଗଲୁ କ୍ଷୀର ଟିକେ ଆଣିବୁ। ରହୁଛି ମୁଁ ବା। ସକାଳୁ ଦାଣ୍ଡ ଛାଟେଇଲି, ଦୋକାନରୁ ସଉଦା ଆଣିଲି, ନାତିଆ ଟୋକାକୁ ନେଇ ସ୍କୁଲରେ ଛାଡିଲି, ପୁଣି ବୁଢୀ ଲୋକଟା ପଠଉଛି କ୍ଷୀର ପାଇଁ ଯା। 3 ଦିନ ହେଲାଣି ମୋ ଦେହ ଖରାପ ହେଲାଣି। ଔଷଧ କଥା କହିଲେ ଆଣିଛୁ? ହଉ ହଉ, ତୁ ଆଉ ଏତେ ରୋଲ କରନା, କ୍ଷୀର ଟିକେ ଆଣେ। ମୁଁ ଅଫିସରୁ ଆଇଲା ବେଳେ 5ଟା ବେଳେ ତୋ ନାଇଁ ଔଷଧ ଆଣିକି ଆସିବି। ବୁଢୀ ଲୋକ କେତେ ଯେ ଖଟଉଛନ୍ତି, ଆଜି ପୁଅ ବୋହୂ ଯାହା ହେଲେଣି। ତୁ କୁଆଡେ ଯାଇଥିଲୁ? ଏ ବୋଉ ଆମର ଉଠିଲା, ମୁଁ ଘର ଦ୍ୱାର ଓଳେଇଲି, ଦୋକାନ ରାସନ ସଉଦା କଲି। ମତେ ସେଇଠୁ ଉଠିକି କହିଲା, ଆଉ ବୋଉ ଟିକେ ଯାଅ, ପୁଅକୁ ଛାଡି ଦେଇ ଆସିବ। ମୁଁ ସେଇଠୁ ନାତିଆକୁ ସ୍କୁଲରେ ଛାଡିଲି। ଫେରେ ଥରେ ଖରାରେ ଗଲି, ସ୍କୁଲ ଛୁଟି ହେଲା, ମୁଁ ସେଇଠୁ ତାକୁ ଗଲି ଆଣିବା ପାଇଁ। ତୋ ଦୁଃଖ ଯା, ମୋ ଦୁଃଖ ସେଇଆ। ପିଲା ଛୁଆ ଜନ୍ମ କଲେ ଲାଭ କଣ? ରହିବାକୁ ଇଚ୍ଛା ନାହିଁ। ଚାଲ ଚାଲିଯା ବୃଦ୍ଧା ଆଶ୍ରମ। ହଁ ଲୋ ଚମ୍ପେଇ, ତୁ ଠିକ କଥା କହୁଛୁ। ବୋଉଙ୍କ ଜଞ୍ଜାଳରେ ରହିବା ଅପେକ୍ଷା ବୃଦ୍ଧାଶ୍ରମରେ ରହିବା ଠିକ।